ଲାଗୁଛି ଏମିତି ସତେ କି ଯେମିତି କରୋନା ବଦଳି ଗଲାଣି। ସବୁରି ମନରୁ ଡରଟା କେମିତି ଦୂରେଇ ବିଦାୟ ନେଲାଣି। ଓ ଦୂରେଇ ବିଦାୟ ନେଲାଣି। ଦିନ ଥିଲା ଯେବେ ଗୋଟେ ରୋଗୀ ପାଇଁ ବନ୍ଦ ଥିଲା ସାରା ଭାରତ। ସବୁ ଏବେ ଖୋଲା, ଲକ୍ଷ ଲକ୍ଷ ରୋଗୀ, ପରିସ୍ଥିତି ଅଣଆୟତ। ଓ ପରିସ୍ଥିତି ଅଣଆୟତ। ସେଇ ରୋଗ ପରା ଇଏ ନୁହଁ ବୋଧେ, ମନରେ ପ୍ରଶ୍ନଟି ଉଠଇ। ଏଇ ଦିନ ଯଦି ଦେଖିବାର ଥିଲା, ଏତେ ପାଲା ହେଲା କି ପାଇଁ? ଓ ଏତେ ପାଲା ହେଲା କି ପାଇଁ? ସକାଳେ ସଞ୍ଜରେ ଗଣତି ହିସାବ ବଢ଼ିବା ଛିଡ଼ିବା ଚାଲିଛି। ଜୀବନ ଜୀବିକା ଯୁଦ୍ଧରେ ମଣିଷ କଲବଲ ଯାହା ହଉଛି। ଓ କଲବଲ ଯାହା ହଉଛି। କେତେ ଦିନ ଆଉ ଏମିତି ଚାଲିବ, କିଏ ଅବା କାହିଁ ଜାଣିଛି। ଜଗା ଏକା ସାହା ଭରସା ସାଜିକି ଲୀଳାମୟ ଲୀଳା କରୁଛି। ଓ ଲୀଳାମୟ ଲୀଳା କରୁଛି।